ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲାସ୍ତରୀୟ ଇଭିଏମ୍ ଭିଭିପାଟ୍ ସଚେତନତା ଅଭିଯାନରେ ହ୍ୟାଣ୍ଡସନ୍ ପ୍ରଶିକ୍ଷଣ ଶିବିର। ରାଜ୍ୟ ନିର୍ବାଚନ ଅଧିକାରୀ ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଗଜପତି ଜିଲ୍ଲାରେ ନିର୍ବାଚନ ବେଳେ ବ୍ୟବହାର ହେବାକୁ ଥିବା ନୂତନ ଭାବେ ଇଭିଏମ୍ ଭିଭିପାଟ୍ ମେସିନ୍ ପରିଚାଳନା ପାଇଁ ଜିଲ୍ଲାରେ ଗଠିତ 14 ଟିମ୍ର ସଦସ୍ୟମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଇଭିଏମ୍ ଭିଭିପାଟ୍ ସଚେତନତା ଅଭିଯାନରେ ହ୍ୟାଣ୍ଡସନ୍ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଡେପୁଟି କଲେକ୍ଟର ଅଚ୍ୟୁତାନନ୍ଦ ଜାନୀ ଯୋଗ ଦେଇ ଏହି ଇଭିଏମ୍ ଭିଭିପାଟ୍ ହ୍ୟାଣ୍ଡସନ୍ ପ୍ରଶିକ୍ଷଣର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇ ଭୋଟରମାନଙ୍କୁ ସଚେତନତା କରିବା ପାଇଁ ଏହି ପ୍ରଶିକ୍ଷଣ ବୋଲି କହିଥିଲେ। ଏହି ଅବସରରେ ଗଶାଣୀ ବିଡିଓ ସଂଗ୍ରାମ ପଣ୍ଡା, ଡେପୁଟି କଲେକ୍ଟର ଜୁବୁଲି ବେହେରା, ଅତିରିକ୍ତ ଉପଜିଲ୍ଲାପାଳ ସରୋଜ କୁମାର ବେହେରା ଏବଂ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟର ମାଷ୍ଟର ଟ୍ରେନର ଏସ୍ ପଣ୍ଡା ପ୍ରମୁଖ ଯୋଗ ଦେଇ ଇଭିଏମ୍ ଭିଭିପାଟ୍ର ସମସ୍ତ ପ୍ରକାରର ବ୍ୟବହାର ଓ ତଥ୍ୟ ବିଷୟରେ ବୁଝାଇଥିଲେ। 40 TV ରିପୋର୍ଟିଂ, ପାଳାକେମୁଣ୍ଡି।